ଆସନ୍ତୁ ଜାଣିବା ଜବ୍କୁ ନେଇ ବଡ଼ ଅପଡ଼େଟ୍। ଭାରତୀୟ ରେଳବାଇରେ ପୂରଣ ହେବ 46ରୁ ଅଧିକ ପଦବୀ, ଏହିପରି କରନ୍ତୁ ଆବେଦନ। ଆସନ୍ତୁ ଜାଣିବା କେତୋଟି ଏସ୍ଆଇ ପୋଷ୍ଟ ଏବଂ କନେଷ୍ଟବଳ ପୋଷ୍ଟ, ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଇଣ୍ଡିଆ ରେଲୱେ 2024, ଭାରତୀୟ ରେଳବାଇରେ ବାହାରିଲା ବଡ଼ ନିଯୁକ୍ତି। ଅନେକ ରେଳବାଇରେ ଚାକିରି କରିବା ପାଇଁ ଆଗ୍ରହ ରଖନ୍ତି। ଯଦି ଆପଣ ଏଥିପାଇଁ ଆଶାୟୀ ବା ଇଚ୍ଛୁକ ଏବଂ ତୁରନ୍ତ ଆବେଦନ କରନ୍ତୁ। ଏନେଇ ରେଳବାଇରେ ନିଯୁକ୍ତି ଆର୍ଆର୍ବି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସବ୍ ଇନ୍ସପେକ୍ଟର, ଏସ୍ଆଇ ଏବଂ କନେଷ୍ଟବଳ ପଦବୀ ପୂରଣ ହେବ। ଏନେଇ ଆବେଦନ ପ୍ରକ୍ରିୟା ଅନଲାଇନ୍ କରିବା ପାଇଁ ପଡ଼ିବ। ଉଭୟ ପୁରୁଷ ଏବଂ ମହିଳା ଏନେଇ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 4600ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆର୍ଆର୍ବିର ଅଫିସିଆଲ୍ ୱେବସାଇଟ୍ https.rrbbs.gov.inକୁ ଯାଇ ଏବଂ indiarailways.gov.inକୁ ଯାଇ ଆବେଦନ କରିପାରିବେ। 15 ଏପ୍ରିଲ 2024ରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ 14 ମେ 2024 ତାରିଖରେ ଏହାର ଶେଷ ଆବେଦନ ତାରିଖ ରହିଛି। ସେହିପରି ଏସ୍ଆଇ ପାଇଁ 4052ଟି ପୋଷ୍ଟ, କନେଷ୍ଟବଳ ପାଇଁ 4208ଟି ପୋଷ୍ଟ ରହିଛି। କନେଷ୍ଟବଳ ପାଇଁ 10ମ ପାସ୍ ପିଲାମାନେ ଏବଂ ଏହାର ସୁଯୋଗ ନେଇପାରିବେ। ସେହିପରି ଏସ୍ଆଇ ପାଇଁ ସ୍ନାତକ ଡିଗ୍ରୀ ଥିବା ଆବଶ୍ୟକ। ସେହିପରି ମହିଳା, ଏସ୍ଏସ୍ସି, ଏସ୍ଟି ପ୍ରାର୍ଥୀ ପାଇଁ 250 ଟଙ୍କା ଓ ଅନ୍ୟ ସମସ୍ତ ପ୍ରାର୍ଥୀଙ୍କ ପାଇଁ 500 ଟଙ୍କା ରହିଛି। ସୂଚନା ଅନୁସାରେ, କନେଷ୍ଟବଳ ପୋଷ୍ଟ ପାଇଁ ମାସକୁ 21,700 ଟଙ୍କା ଦରମା ଥିବାବେଳେ ସବ୍ ଇନ୍ସପେକ୍ଟର ପାଇଁ 35,400 ଟଙ୍କା ଦରମା ରହିଛି। ଚୟନ ପ୍ରକ୍ରିୟାରେ ପ୍ରଥମ ଅନଲାଇନ୍ କମ୍ପ୍ୟୁଟରରେ ଆଧାରିତ ଟେଷ୍ଟ ହେବ। ଏହାପରେ ଶାରୀରିକ ଦକ୍ଷତା ଏବଂ ଶେଷରେ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।